ଭିତରକନିକାରେ ବଢ଼ିଛି ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା। ଏ ବର୍ଷ ଆସିଛନ୍ତି ସେ 84 ପ୍ରଜାତିର ପକ୍ଷୀ। ଭିତରକନିକାରେ ବଢ଼ିଛି ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବୃଦ୍ଧି ପାଇଛି ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା। ଚଳିତ ବର୍ଷ ରାଜନଗର ବନଖଣ୍ଡକୁ ସେ 84 ପ୍ରଜାତିର ପକ୍ଷୀ ଆସିଛନ୍ତି। ମୋଟ 138,107 ପକ୍ଷୀ ଆସିଥିବା ଜଣାପଡ଼ିଛି। ଗତ 12 ତାରିଖ ଭିତରକନିକା ଅଭୟାରଣ୍ୟରେ ପକ୍ଷୀ ଗଣନା କରାଯାଇଥିଲା। ଏନେଇ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଯଜ୍ଞଦତ୍ତ ପତି। ବ୍ୟୁରୋ ରିପୋର୍ଟ ଆମ୍ ଟିଭି। ତାଜା ଖବର ଦେଖିବା ପାଇଁ ଆମ୍ ଟିଭି ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ। ଆମ୍ ଟିଭି ଓଡ଼ିଆ ସବୁବେଳେ ସବୁ ସମୟରେ ଆପଣମାନଙ୍କ ପାଖରେ।